ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଗାଧୁଆ ପାଧୁଆ ସାରି ଟିକେ ପ୍ରଥମେ ଚା ବିସ୍କୁଟ୍ ଖାଇ ଦେଇଥିଲି। ଆଉ ଚା ବିସ୍କୁଟ୍ ଖାଇବାଟା ଆଜି ବହୁତ ଲେଟ୍ ହେଇଥିଲା। ତାପରେ ଦେଖିଲି ଖରା ଆଜି ପ୍ରବଳ ହେଉଛି। ଶୀତ ଯେଉଁ ରେଟ୍ରେ ମାନେ 2 ଦିନ ହେଲାଣି ହେଉଛି, ଖରା ବି ସେମିତି ଆଜି ହେଇଛି। ତ ଖରା ଦେଖିକି ମୁଁ କହିଲି, କମ୍ବଳ ଗୁଡ଼ା ସବୁ ତ ହିମାଳ ହେଇଯାଇଛି, ତ ତାକୁ ନେଇକି ଛାତ ଉପରେ ପ୍ରଥମେ ଶୁଖେଇ ଦେଲି। ଆଉ ସେଇ ବାହାନାରେ ଟିକେ ଖରା ବି ପୁଇଁଦେଲି ଛାତ ଉପରେ। ଆଉ ସେଠୁ ଆସିଲା ପରେ ଆମେ ଦୁଇ ଯା ବସି ପଖାଳ ଖାଇ ଦେଇଥିଲୁ। ଆଉ ପଖାଳ ଖାଇସାରିଲା ପରେ ପୁରା କଲିଜା ଯେମିତି କମ୍ପିଗଲା, ଏତେ ଜୋରେ ଶୀତ ଲାଗିଲା। ତ ଇଚ୍ଛା ହେଉଥିଲା ଟିକେ ଖରାରେ ବସିବା ପାଇଁ। ତ ଘରେ କହିଲେ, ଯା ସେ ଅରୁଆ ଧାନ ଗୁଡ଼ା ଯେଉଁ ଛାତ ଉପରେ ଥୋଇ ତାକୁ ଟିକେ ଶୁଖେଇ ଦେବୁ, କାହିଁକିନା ଖରା ପଶିଗଲେ ସେ ଧାନ କୁଟା ହେବ, ଅରୁଆ ଧାନ। ତ ସେ ବାହାନାରେ ବି ମୁଁ ଟିକେ ଖରାରେ ବୁଲିବାଲି ଆସିଲି। ତାପରେ ପଳେଇ ଆସିଲି ରୋଷେଇ କରିବାକୁ। ଆମେ ଦୁଇ ଯା ଯାକ ଆଜି ମିଶିକି ରୋଷେଇ କଲୁ। ତ ଧନର ବି ଟାଇମ୍ ହେଇଗଲାଣି ଆସିବା ପାଇଁ, ତ ତା ପାଇଁ କିଛି ପନିର ରଖିଦେଇଥିଲି। ପୂର୍ବଦିନ ରାତିରେ ଯେଉଁ ପନିର କରିଥିଲି, ତ ତାକୁ ତା ପାଇଁ କରିଦେଲି। ଆଉ ଯାହା ଯେମିତି ଏମିତି ରୋଷେଇବାସ ସବୁ ହେଇଗଲା। ଆଉ ଧନ ବି ଆସି ସ୍କୁଲରୁ ପହଞ୍ଚିଗଲା, ତାକୁ ଖାଇବା ପିଇବା ଦେଇଦେଲି। ତାପରେ ବିରି ଚାଉଳ କିଛି ମାନେ ପକାଇ ଦେଇଥିଲୁ, କାହିଁକିନା ଆଜି ଗୁରୁବାର ଥିଲା, ରାତିରେ ପିଠା ହେବ। ଆଉ ଶୀତ ଦିନେ ତ ପିଠାପଣା ଟିକେ ଖାଇବା ମଜା ଅଲଗା। ଆଉ ଏପଟେ ବୋଉଙ୍କ ପାଇଁ ବି ଚା ବସିଗଲାଣି। ଦିନ ଆସି 12:30 ଟାଇମ୍ ହେଲାଣି। ବୋଉଙ୍କୁ ଚା ଦେଇଛି, କିନ୍ତୁ ତାଙ୍କର ଗ୍ଲାସ୍ ଆଉ ଗୋଟେ ଗିନା ଦିଆ ହୁଏ, କିନ୍ତୁ ଗିନା ଦେବାକୁ ମୁଁ ଭୁଲି ଯାଇଥିଲି। ବୋଉ କ'ଣ କରୁଛନ୍ତି, ଗିନା ନଉ ନଉ ସାଙ୍ଗେ ସାଙ୍ଗେ ଟିଫିନ୍ ମୋର ଚା ଉଜା ଦେଇଛନ୍ତି ପିଇବା ପାଇଁ। ତ ତାଙ୍କୁ ଚା ଦେଇ ସାରିଲା ପରେ ମୁଁ ଟିକେ ଚା ପିଇଦେଲି। ତାପରେ ଏମିତିରେ ବି ମୋର ଆଣବଟା ସରିଗଲା ସବୁ କାମ ପରେ। ତ ମୁଁ ବାହାରିଗଲି 4ଟା ବେଳେ ଗ୍ରୁପ୍ ମିଟିଂ। ଆମ ଘର ପାଖ ମନ୍ଦିରରେ ମିଟିଂ ଥିଲା। ସେଠୁ ମିଟିଂ ମାନେ ସରିବା ସରିବା ପୁରା ମୋ ସନ୍ଧ୍ୟା ହେଇଗଲାଣି। ତ ଯେଉଁ ଅରୁଆ ଧାନ ଛାତ ଉପରେ ମୁଁ ପକାଇଥିଲି, ତାକୁ ଆସି ଶୀଘ୍ର ଗୋଟା ଗୋଟି କରିଦେଲି। ସେସବୁ ଗୋଟା ଗୋଟି ସରିବା ପରେ ପୁରା ସନ୍ଧ୍ୟା ହେଇଗଲା। ଆଉ ଆମ ଘରେ ଆଜି ନାରାୟଣ ପୂଜା ଥିଲା। ଦେଖନ୍ତୁ, ନାରାୟଣ ପୂଜା ସେମାନେ ଆମ ଧନ ଯାଇ ସେଠୁ ଭୋଗ ନେଇ ଆସି ସେଠି